ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ କ'ଣ କରୁଛ? ସବୁ ପିଲାମାନଙ୍କୁ ଖେଳିବାକୁ ଭାରି ମଜା ଲାଗେ, ଆଉ ଖେଳିବା ସହିତ ପାଠପଢ଼ା ହୋଇଗଲେ ତାହେଲେ ଆହୁରି ବଢ଼ିଆ। ଆଉ ଛୋଟ ପିଲାମାନଙ୍କୁ ଗଣିତ କରିବା ଆହୁରି କଷ୍ଟ, ଏକରେ ଏକ ମିଶାଇଲେ କେତେ, ଦୁଇରେ ଦୁଇ ମିଶାଇଲେ କେତେ, ସେମାନଙ୍କୁ ଶିଖାଇବା ଭାରି କଷ୍ଟ। ତେଣୁକରି ଆଜି ମୁଁ ଏଇ ଶିଶୁ ଗୀତଟିରେ ଏକରେ ଏକ ମିଶାଇଲେ କେତେ କି ଦୁଇରେ ଦୁଇ ମିଶାଇଲେ କେତେ, ସେମିତି କରି ଦଶରେ ଦଶ ମିଶାଇଲେ କେମିତି କୋଡ଼ିଏ ଯାଏଁ ହେଉଛି, ସେଇଟା ଗୋଟେ ଗୀତ ଆକାରରେ କହିବି, ଯେଉଁଟାରେ କି ପିଲାମାନେ ବହୁତ ଶୀଘ୍ର ମନେ ରଖିଦେବେ। ତାହେଲେ ପିଲାମାନେ ଚାଲ ଆମେ ଶୁଣିବା। ଏକ ଏକ ଦୁଇ ସତ କହିବି ମୁଁ ହିଁ, ଦୁଇ ଦୁଇ ଚାରି ନାରେ ହେବି ପାରି, ତିନି ତିନି ଛଅ ଭଲ ମଣିଷ ହୁଅ, ଚାରି ଚାରି ଆଠ ପଢ଼ିବି ମୋର ପାଠ, ପାଞ୍ଚ ପାଞ୍ଚ ଦଶ ରଖିବି ଜାତି ଯଶ, ଛଅ ଛଅ ବାର ମାନିବି କଥା ମାର, ସାତ ସାତ ଚଉଦ ଘୋଟି ଆସିଲା ବଉଦ, ଆଠ ଆଠ ଷୋହଳ ପଡ଼ିଗଲା ଚହଳ, ନଅ ନଅ ଅଠର ବରସିଲା କୁଆ ପଥର, ଦଶ ଦଶ କୋଡ଼ିଏ ବଳଦ ଦେଖିବା ଯୋଡ଼ିଏ। ତାହେଲେ ପିଲାମାନେ ତୁମକୁ ଏଇ ଶିଶୁ ଗୀତଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।